ଭାରତୀୟ ଟିମ୍କୁ ଝଟକା। ଇଂଲଣ୍ଡ ଏବଂ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡିଆ। ବିଶ୍ୱକପ୍ 2023 ମ୍ୟାଚ୍ରେ ରବିବାର ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ତେବେ ଭାରତୀୟ ଟିମ୍ ପାଇଁ ଏବେ ନିରାଶଜନକ ଖବର ରହିଛି। ଟିମ୍ର ଷ୍ଟାର୍ ବୋଲର ହାର୍ଦ୍ଦିକ ପାଣ୍ଡିଆ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ସେ ବିଶ୍ୱକପ୍ର ଆଗାମୀ 2 ମ୍ୟାଚ୍ ଖେଳିପାରିବେ ନାହିଁ। ଇଂଲଣ୍ଡ ଏବଂ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ଖେଳିବେ ନାହିଁ ବୋଲି BCCI କହିଛି। ହାର୍ଦ୍ଦିକ ପାଣ୍ଡିଆ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ଆଉ ଏଥିପାଇଁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳିପାରିନଥିଲେ। ଭାରତ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ 29 ଅକ୍ଟୋବର ଇକାନା ଷ୍ଟାଡିୟମରେ ଖେଳାଯିବ ଆଉ ମ୍ୟାଚ୍ ପାଇଁ ହାର୍ଦ୍ଦିକ ଫିଟ୍ ହୋଇନାହାନ୍ତି। BCCIର ଜଣେ ଅଧିକାରୀ କହିଛନ୍ତି ହାର୍ଦ୍ଦିକଙ୍କ ଆଘାତ ଗମ୍ଭୀର ନଥିଲେ ମଧ୍ୟ ଏବେ ବୋଲିଂ କରିବାକୁ ସକ୍ଷମ ନୁହନ୍ତି। BCCI ଏପର୍ଯ୍ୟନ୍ତ ତାଙ୍କ ରିପ୍ଲେସମେଣ୍ଟ ବିଷୟରେ କିଛି ଚିନ୍ତା କରିନାହିଁ। BCCIର ମେଡିକାଲ ଟିମ୍ଙ୍କ ପରାମର୍ଶ ହାର୍ଦ୍ଦିକଙ୍କ ଦେଖାଶୁଣା ହେଉଛି। ଭାରତୀୟ ଦଳର ଉପଅଧିନାୟକ ହାର୍ଦ୍ଦିକ ପାଣ୍ଡିଆ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ। ତାଙ୍କ ବାମ ଗୋଡ଼ରେ ଆଘାତ ଲାଗିଛି। ପାଣ୍ଡିଆଙ୍କ ସ୍କାନ୍ କରାଯାଇଛି। ଡାକ୍ତରୀ ତାଙ୍କ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ସେ BCCIର ମେଡିକାଲ ଟିମ୍ ତତ୍ତ୍ୱାବଧାନରେ ଅଛନ୍ତି। ବର୍ତ୍ତମାନ ଯାଏ ହାର୍ଦ୍ଦିକ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇନାହାନ୍ତି, ତେଣୁ ହୁଏତ ହାର୍ଦ୍ଦିକ ଆଗାମୀ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଉପସ୍ଥିତ ରହିପାରିବେ ନାହିଁ। ଏପରିକି ଇଂଲଣ୍ଡ ପରେ ଥିବା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ବି ମିସ୍ କରିପାରନ୍ତି ହାର୍ଦ୍ଦିକ। ଶେଷରେ ହାର୍ଦ୍ଦିକ ପାଣ୍ଡିଆ November 5 ଖେଳାଯାଉକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ମୁକାବିଲା ପାଇଁ ଫିଟ୍ ହୋଇପାରନ୍ତି ଯଦି ଏହି ମ୍ୟାଚ୍ ପୂର୍ବରୁ BCCI ମେଡିକାଲ ଟିମ୍ ତାଙ୍କୁ ଫିଟ୍ ଘୋଷଣା କରିବେ, ତେବେ ଯାଇ ହାର୍ଦ୍ଦିକଙ୍କୁ ଟିମ୍ରେ ସାମିଲ କରାଯିବ ବୋଲି ସୂଚନା ମିଳିଛି। ତେବେ ଯଦି ହାର୍ଦ୍ଦିକ ଆଗାମୀ 2 ମ୍ୟାଚ୍ ପାଇଁ ଅନୁପସ୍ଥିତ ରହିବେ, ତେବେ ତାଙ୍କ ସ୍ଥାନରେ କିଏ ଖେଳିବେ ସେ ନେଇ ଏବେଠୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ହୁଏତ ଲକ୍ଷ୍ନୌ ମ୍ୟାଚ୍ରେ ରବିଚନ୍ଦ୍ର ଅଶ୍ୱିନଙ୍କୁ ସାମିଲ କରାଯାଇପାରେ, ହେଲେ ଏବେ ଯାଏ BCCI ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।